ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଜିକେ ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଜିକେ ଜାଣିପାରିବେ। ଆଜିର ପ୍ରଥମ ଜିକେ ହେଉଛି, କେଉଁ ବର୍ଷ ଭାରତ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1942। 1942 ମସିହାରେ ଭାରତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ସଞ୍ଚି ସ୍ତୂପ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ସଞ୍ଚି ସ୍ତୂପ ମଧ୍ୟପ୍ରଦେଶଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଏବଂ ପାନୀୟ ଲେମ୍ବୁ ଏବଂ କମଳାରେ କେଉଁ ଭିଟାମିନ୍ ଭରପୁର? ଏହାର ସଠିକ୍ ଆନ୍ସର୍ ହେଉଛି ଭିଟାମିନ୍ ସି। ଖାଦ୍ୟ ଏବଂ ପାନୀୟ ଲେମ୍ବୁ ଏବଂ କମଳାରେ ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପନିପରିବା ଭୂମିରେ ଚାଷ କରାଯାଏ? ଏହାର ଆନ୍ସର୍ ହେଉଛି ଆଳୁ, ମୂଳା, ପିଆଜ, ରସୁଣ, ଅଦା, ଗାଜର। ପରବର୍ତ୍ତୀ ପ୍ରଶ୍ନ, ପିଆଜ କାଟିବା ସମୟରେ କେଉଁ ଏସିଡ୍ ନିର୍ଗତ ହୁଏ? ଏହାର ସଠିକ୍ ଆନ୍ସର୍ ହେଉଛି ସଲଫ୍ୟୁରିକ୍ ଏସିଡ୍। ପିଆଜ କାଟିବା ସମୟରେ ସଲଫ୍ୟୁରିକ୍ ଏସିଡ୍ ନିର୍ଗତ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଗୋଟିଏ ଶିଙ୍ଗ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଗଧ। ଗଧ, ଯାହାର କି ଗୋଟିଏ ଶିଙ୍ଗ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅକ୍ଟୋପସର ରକ୍ତ ରଙ୍ଗ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ନୀଳ। ଅକ୍ଟୋପସର ରକ୍ତ ରଙ୍ଗ ହେଉଛି ନୀଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ନୀଳ ବାଘ। ପୃଥିବୀର ସବୁଠାରୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ ହେଉଛି ନୀଳ ବାଘ। ପରବର୍ତ୍ତୀ ପ୍ରଶ୍ନ, ଏକ ପଶୁର ନାମ ଦିଅ ଯାହା ଛୋଟ ପିଲାମାନଙ୍କୁ ଏକ ଥଳିରେ ନେଇଯାଏ। ଏହାର ସଠିକ୍ ଆନ୍ସର୍ ହେଉଛି କଙ୍ଗାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଜିକେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।